ଏମିତି କଥା କହୁଥିଲି ଲାଜ କରୁନି। କଥା ଚିନ୍ତା କରିବି କାହିଁ ଏଇଟା ରାଜା ଦଶରଥଙ୍କର ତିନିଟା ସ୍ତ୍ରୀ ଥିଲେ। ଏଇଟା ମୋର ତ ଗୋଟାଏ କମି ଯାଇଛି। ମୁଁ ଭାବୁଛି ଆମ ସପ୍ତାହକୁ ଆଉ ଗୋଟେ ବାହା ତାଙ୍କ ସାଙ୍ଗେ ସମାନ ହେଇଛି। ତମେ ଯେମିତି ମଣିଷ ତମକୁ ଚିହ୍ନିବାରେ ମୋର ଭୁଲ ହେଇଯାଇଥିଲା। ଆରେ ଘରେ ଯଦି ତମ ସ୍ତ୍ରୀ ଥିଲା ତାହେଲେ ମତେ ବାହା ହଉଥିଲ କାହିଁକି? ମୁଁ ବି ସେଇ ପ୍ରଶ୍ନ ତତେ ପଚାରୁଛି, ତୁ ମତେ ବାହା ହଉଥିଲୁ କାହିଁକି? ଓ ସରକାରୀ ଚାକିରିଆ ସ୍ୱାମୀ ପାଇବି, ଫରେଷ୍ଟ ରେଞ୍ଜରଙ୍କ ଦରମା ଯେତିକି, ଦରମା ତାଠୁ ବେଶୀ, ଟଙ୍କାର ଗଦିରେ ଶୋଇବି, ସୁନା ଅଳଙ୍କାର। ମତେ ବିଶ୍ୱାସ କର, ତମ ଟଙ୍କା ସୁନା ଉପରେ ମୋର ଟିକେ ବି ଲୋଭ ନଥିଲା। ପ୍ରେମର ମାୟା ଚାଲରେ ତମେ ମତେ ଏମିତି ଛନ୍ଦି ଦେଲ। ଝିଅମାନେ ଭାରି ଚାଲାକ ନୁହଁ। ପ୍ରଥମେ କାଦୁଅ ରାସ୍ତାରେ ଚାଲିବାକୁ ଭାରି ଭଲ ପାଏ, ହେଲେ ଯେମିତି ଟିକେ କାଦୁଅ ଦେହରେ ଛିଟିକି ଲାଗିଯିବ ସାଙ୍ଗେ ସାଙ୍ଗେ ପୁଅମାନଙ୍କୁ ଦୋଷ ଦେଇଦେବେ। ସଫା ସଫା କଣ ଅନ୍ତର ଦରକାର? ଏ ଜନ୍ମରେ ମୋ ଘରେ ତ ଭାତ କେବେ ବି ପଡିପାରିବ। ଘର ସବୁ ଛଉକ ପାଇଁ ସ୍ୱର୍ଗପୁର, ସେଇ ସ୍ୱର୍ଗପୁରକୁ ଯିବା ପାଇଁ ସବୁ ଛଉକର ସୌଭାଗ୍ୟ। ଆରେ ସବୁ ଯୋଗ ସୁନ୍ଦର ଯୋଗ ତୁଳନା କରିବା ପାଇଁ ଚେଷ୍ଟା କରୁନି। ତୁଳନା କରିବିନି। ମୋର ଭୁଲ କୋଉଠି ରହିଲା? ମୋ ଦୋଷ କୋଉଠି ରହିଲା? କୋଉ ଦୋଷ ପାଇଁ ମୋ ଶାଶୁ ଘରେ ମୋ ପାଦ ପଡି ପାରିବନି? ଠିକ ଅଛି, ଯୋଉଦିନ ତୁ ତୋ ଶାଶୁ ଘରେ ପାଦ ପକେଇବୁ ମୁଁ ସମସ୍ତଙ୍କୁ କହିଦେବି ମୁଁ ତତେ ଜାଣିନି କି ଚିହ୍ନିନି। କଣ କହିଲ ତମେ? ତମେ ମତେ ଜାଣିନ, ତମେ ମତେ ଚିହ୍ନିନ। ଆରେ ମୋ ବାପା ଚାଲିଗଲା ପରେ ମୁଁ ତ ବାହା ହବାକୁ ମନା କରୁଥିଲି। ତମେ ମତେ କଣ ପାଇଁ ବାହା ହବାକୁ ବାଧ୍ୟ କରିଥିଲ? ଆରେ କେମିତି ବାଧ୍ୟ କରିବିନି? ମୋ ଫରେଷ୍ଟ ରେଞ୍ଜରକୁ ତୋ ବୋପା ଥିଲା ଫରେଷ୍ଟ ଗାର୍ଡ। ମୋର ଆଗରୁ ଗୋଟେ ସ୍ତ୍ରୀ ଥିଲା କଥା ଜାଣି ସାରିବା ପରେ ତୋ ବୋପା ତୋ ସହିତ ମୋ ବାହାଘର କରିବାକୁ ଜମାରୁ ରାଜି ହେଲାନି। ତୁ ଜାଣିଛୁ, ପୋଲିସ ଜାଣିଛି, ଫରେଷ୍ଟ ଡିପାର୍ଟମେଣ୍ଟ ବି ଜାଣିଛି ତୋ ବାପାକୁ ଜଙ୍ଗଲ ଭିତରେ ଶିକାରୀ ଗୁଳି କରିକି ମାରିଦେଲେ। ହେଲେ ଆଜି ସତ କଥା ମୁଁ କହୁଛି, କେବଳ ତୋତେ ପାଇବା ପାଇଁ ତୋ ବାପାକୁ ଜଙ୍ଗଲ ଭିତରେ ମୁଁ ଗୁଳି କରିବି। মতে বাড়ি দেওয়া ପାଇଁ চেষ্টা করছিল না? ମୁଁ ବି ଅପେକ୍ଷା କଲି ତୁମର କଣଟା କରିବ। ମୋ ଟ୍ରାନ୍ସଫର ହେଇଯାଇଛି ବହୁତ ଦୂରକୁ। ମୁଁ ତ ଏଠି କେବେ ବି ଆସିବିନି। ତୁମମାନଙ୍କୁ ବୁଝାଇଦେବୁ ଏଇଟା ହଉଛି ଆମର ଶେଷ ଦେଖା। ତମେ ସେମିତି କହିଲେ